ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ କରିକି ଆଜି ୟୁଟ୍ୟୁବ୍ର ଅପଡ଼େଟ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ତ ଅପଡ଼େଟ୍ ବିଷୟରେ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ କିଛି ବି କହିନାହିଁ। ମୁଁ ଦେଖୁଛି ୟୁଟ୍ୟୁବର୍ ମାନେ ଯେତିକି ଅଛନ୍ତି ସେମାନେ ଅପଡ଼େଟ୍ ବିଷୟରେ ସବୁତାର ଲଗାତାର ଲଗାତାର ଭିଡ଼ିଓ ବନାଉଛନ୍ତି, କହୁଛନ୍ତି। ମୋ ରିସର୍ଚ୍ଚ କହୁଛି, ମୁଁ ସର୍ଚ୍ଚ କରୁଛି, କିନ୍ତୁ ମୁଁ କିଛି କହୁନି। କ'ଣ ପାଇଁ କହୁନି? ଯେତେବେଳେ ନିଜର ପୁରା ଜାଣକାର ନାହିଁ ନିଜର, ତମେ ବା କାହାକୁ କହିବ? ଯେତେବେଳେ ସମ୍ପୂର୍ଣ୍ଣ ନିଜେ ଜାଣିବ ତାପରେ ଆମେ ଜଣକୁ କହିବା, ତାପରେ ଜଣକୁ ଶିଖେଇବା। ଚାଲନ୍ତୁ, ଆଜି ଗୋଟେ ଅପଡ଼େଟ୍ ମୁଁ ୟୁଟ୍ୟୁବ୍ରେ ଦେଖୁଥିଲି, ୱାଇଟି ଷ୍ଟୁଡ଼ିଓକୁ ନେଇକି ଆସିଛି। ୱାଇଟି ଷ୍ଟୁଡ଼ିଓ, ଆମେ ପ୍ରଥମେ ଜାଣିବା ୱାଇଟି ଷ୍ଟୁଡ଼ିଓ କ'ଣ। ଆଉ ଯେଉଁମାନେ ୟୁଟ୍ୟୁବର୍ ୟୁଟ୍ୟୁବ୍ର ଜାଣକାରୀ ଦେଉଛନ୍ତି, ଭୁଲ ଭାଲ କଥା କହିକି ଭ୍ୟୁଜ୍ ବଢ଼ାଉଛନ୍ତି, ମୁଁ ଯାହା ଲକ୍ଷ୍ୟ କଲି। ଆଉ ଯେଉଁମାନେ ୟୁଟ୍ୟୁବର୍ ନୂଆ ନୂଆ ଅଛନ୍ତି, ସେମାନେ ସେ ନ୍ୟୁଜ୍ ବା ଥମ୍ନାଲ୍ର ଭ୍ୟୁକୁ ଦେଖିକି ଇନ୍ସପାୟାର୍ ହୋଇଯାଇକି ବି ମଧ୍ୟ ସେମାନେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଦେଖୁଛନ୍ତି। ସତ, ଦେଖ, ଜାନକାର ନିଅ, ଯେଉଁମାନେ ବି ଦେଉଛନ୍ତି ଜାନକାର, ସେମାନେ ଜାଣିବା ଦରକାର ୟୁଟ୍ୟୁବ୍ ଗୋଟେ ସଫ୍ଟୱେୟାର୍, ଆମକୁ ୱାଇଟି ଷ୍ଟୁଡ଼ିଓ କ'ଣ ପାଇଁ ମିଳିଛି। ଏଇ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ଆପଣଙ୍କ ସାମ୍ନାରେ ଦେଖାଉଛି, ଏଇ ୱାଇଟି ଷ୍ଟୁଡ଼ିଓ ଆମକୁ କ'ଣ ପାଇଁ ମିଳିଛି, କାହିଁକି ମିଳିଛି? ଇଏ ୟୁଟ୍ୟୁବ୍, ଇଏ ହେଉଛି ୱାଇଟି ଷ୍ଟୁଡ଼ିଓ। ଆମକୁ ୟୁଟ୍ୟୁବ୍ ଦେଇଛି ୱାଇଟି ଷ୍ଟୁଡ଼ିଓ, କ'ଣ ପାଇଁ ଦେଇଛି ନା? ୟୁଟ୍ୟୁବ୍ରେ କୌଣସି ନା କୌଣସି ଜିନିଷ ଆମେ ଏଥିରେ ସବୁ ଦେଖିବା। ଚାଲନ୍ତୁ ଓପନ୍ କରିବା। ଓପନ୍ କଲା ପରେ ବାହାରିଲା ବର୍ତ୍ତମାନ ଦେଖ, ରାମ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର 573 ସବସ୍କ୍ରାଇବର୍ସ ରିଏଲ୍ରେ କହୁଛି, ଆଉ ଭ୍ୟୁଜ୍ 9.9K ଫାଷ୍ଟ ଟାଇମ୍, 147 ମାନେ ଏଇଟା 28 ଡେଜ୍ର ମାନେ 28 ଦିନର ପ୍ରୋଗ୍ରାମ ଇଏ ଚାଲିଛି। ମୁଁ ଲାଇଭ୍ରେ ଦେଖାଇଥିଲି ହଦଗଡ଼ର କିଛି ଲୁକ୍, ଆଉ ତାପରେ ମୋର ଗାର୍ଡ଼େନ୍ର ବି କିଛି ଦୃଶ୍ୟ ଲାଇଭ୍ରେ ଦେଖାଇଥିଲି। ତାପରେ ଫେରି ଗୋଟେ ଗାର୍ଡ଼େନ୍ର ବି ମୁଁ ଲାଇଭ୍ କିଛି ଦେଖାଇଥିଲି। ତାପରେ ଏମିତି ମାନେ ଚାଲିଛି ମୋ ଭିଡ଼ିଓ, ଆଉ ଭ୍ୟୁଜ୍ ହେଉଛନ୍ତି ମଧ୍ୟ। ତାପରେ ଆମେ କନେକ୍ଟକୁ ଯିବା, ଆମର ଭିଡ଼ିଓ ସବୁ ଦେଖନ୍ତୁ, ଇଏ ସବୁ ଆମର ବର୍ତ୍ତମାନ ଭିଡ଼ିଓ ଏଥିରେ ମୁଁ ଅପଲୋଡ଼୍ କରେ ଆଉ ଚାଲେ, ମୋର ଚ୍ୟାନେଲ୍ ଚାଲିଛି, ଆଉ ଯଥା କଥା ହେଇକି ବି ଚ୍ୟାନେଲ୍ ଚାଲିଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ, ଇଏ ତ ମୁଁ ଆପଣମାନଙ୍କୁ ଦେଖାଇଲି ୱାଇଟି ଷ୍ଟୁଡ଼ିଓ, ୟାକୁ ମୁଁ ଓପନ୍ କଲେ ମୋର ଡେଡ୍ ହେଇଯିବ ଚ୍ୟାନେଲ୍। ୟୁଟ୍ୟୁବର୍ ଭାଇ ଜଣେ କହୁଛନ୍ତି ଏ ସବୁ ଦେଖିଲେ ଚ୍ୟାନେଲ୍ ଡେଡ୍ ହେଇଯିବ। ମୁଁ ସେ ୟୁଟ୍ୟୁବର୍ ଭାଇକୁ ପଚାରିବି, ଏଇ ଯେଉଁ ୱାଇଟି ଷ୍ଟୁଡ଼ିଓ ଆମକୁ କ'ଣ ପାଇଁ ମିଳିଛି? ୟୁଟ୍ୟୁବ୍ ବନ୍ଦ କରିଦେଉନି ତାକୁ, ଯଦି ଚ୍ୟାନେଲ୍ ଡେଡ୍ ହେଇଯିବ। ଇଏ ହଜାର ଥର ଦେଖିଲେ ବି ଡେଡ୍ ହେବନି ଆଜ୍ଞା, ଇଏ ହଜାର ଥର ଦେଖିଲେ ବି, 5000 ଥର ଦିନକୁ ଦେଖିଲେ ବି କେବେ ବି ଡେଡ୍ ହେବନି। ଇଏ ମୋ ଅଭିଜ୍ଞତା ଆଉ ୟୁଟ୍ୟୁବ୍ର ଆନାଲିସ୍ ମୁଁ ଜାଣିଛି, କହୁଛି। ଆଉ ଯେଉଁମାନେ ବି ମିଛ କଥା କହିକି ଭ୍ୟୁଜ୍ ନେଉଛ ନା, ଦର୍ଶକମାନେ ବି ଫସୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଆମେ ୱାଇଟି ଷ୍ଟୁଡ଼ିଓ ଦେଖିଲେ, ହଜାର ଥର ବି ଆପଣ ଯଦି ଖୋଲିକି ଦେଖିବେ ୱାଇଟି ଷ୍ଟୁଡ଼ିଓ, କେବେ ବି ଆପଣଙ୍କ ଚ୍ୟାନେଲ୍ ଡେଡ୍ ହେବନି। କାହିଁକି ନା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆମକୁ ଦେଇଛି ଏହାର ଆନାଲିସ୍ କରିବା ପାଇଁ, ସର୍ଚ୍ଚ କରିବା ପାଇଁ, ଆମର କ'ଣ କ୍ୟାଟେଗୋରୀ, ଆମ ଭ୍ୟୁଜ୍ କେତେ ଚାଲିଛି, ଆମ ସବସ୍କ୍ରାଇବର୍ କେତେ ବଢ଼ିଲେ, ଆମର ୱାଚ୍ ଟାଇମ୍ କେତେ ଚାଲିଲା, ଏସବୁ ଆମକୁ ୟୁଟ୍ୟୁବ୍ ଦେଉଛି। ବର୍ତ୍ତମାନ ଏ ଅପସନ୍ ଦେଇଛି ଦେଖନ୍ତୁ, ଆନାଲିସ୍, କମେଣ୍ଟ, ଆଉ ଆମର ଅର୍ନିଂ କ'ଣ ଚାଲିଛି, ବର୍ତ୍ତମାନ ଇଲିଜିବୁଲ୍ କ'ଣ ଅଛି, ସବୁ ସିଷ୍ଟମ୍ ବର୍ତ୍ତମାନ ମୁଁ ୱାଇଟି ଷ୍ଟୁଡ଼ିଓରେ ମିଳୁଛି ଦେଖିବା ପାଇଁ ନା। ଆଉ ଡେଡ଼୍ ହେବା ପାଇଁ କେଉଁଠି ମିଳୁଛି? ଗୋଟେ ଏଇଟା ଡେଡ଼୍ ହେବା ପାଇଁ ମିଳିଛି ଆମକୁ, ଆମେ ଦେଖିବା ପାଇଁ ମିଳିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯାହା ଦେଖାଇଲି ବି ପୁରା ସତ୍ୟ ଘଟଣା, ଯାହା କହିଲି ବି ସତ୍ୟ ଘଟଣା। ୟୁଟ୍ୟୁବ୍ରୁ ମୁଁ ଆନାଲିସ୍ କରିକି ଯାହା ବି ଶିଖୁଛି, ଯାହା ବି ଜାଣୁଛି, ଆପଣମାନଙ୍କୁ ରିଏଲ୍ କଥା କହିଲି। ଆପଣମାନେ କେବେ ବି ଫସିବେନି। ଜୟ ଜଗନ୍ନାଥ। ମୁଁ ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା କରିବି, ନୂଆ ଅପଡ଼େଟ୍ ସହିତ।